ଫ୍ରିଡମ୍ ପୁଣ୍ଟୁନାର ପେଟ ଯାତ୍ରାର ନବବର୍ଷରେ ରାଜଧାନୀ ପାଇଁ ପ୍ରଥମ ସ୍ପର୍ଶ ଆଉ ଥରେ ଅଗଣିତ ପୁଣ୍ଟୁ ପ୍ରେମୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜି ଦିନର ପୁଣ୍ଟୁନାନାଙ୍କ ପେଟ ଯାତ୍ରା। ତେବେ ଆଜି ରାଜଧାନୀରୁ ନିମନ୍ତ୍ରଣ କରିଛନ୍ତି ସ୍ମରଣିକା ତ୍ରିପାଠୀ, ସୌରେନ୍ଦ୍ର ତ୍ରିପାଠୀ, ଯାଜ୍ଞସେନୀ ପାତ୍ର, ଶରତ ଚନ୍ଦ୍ର ପାତ୍ର। ଆସନ୍ତୁ ରାଜଧାନୀର ଏଇ ଦୁଇ ପରିବାରରୁ ନୂଆବର୍ଷରୁ ଆରମ୍ଭ କରିବା ପେଟ ଯାତ୍ରା। ଆସନ୍ତୁ ସୌରେନ୍ଦ୍ର ତ୍ରିପାଠୀ ଆଚ୍ଛା, ତୁମମାନଙ୍କର ପରିଚୟ ଏବେ ମୁଁ ଆଗୁ ନାହିଁ, ଏଇଠି ସବୁ ସାରିଦେଲେ ଉପରେ କ'ଣ କହିବା? ହଁ, ଉପରକୁ ଯିବା ହେଲା, ଚାଲ ନେଇକି ଯିବା। ଫ୍ରିଡମ୍ ପୁଣ୍ଟୁନନା ପେଟ ଯାତ୍ରାର ପ୍ରଥମ ପରିବାର ସୌରେନ୍ଦ୍ର ତ୍ରିପାଠୀ, ସ୍ମରଣିକା ତ୍ରିପାଠୀ, ନମସ୍କାର। ମୋ ପାଖରେ ନିଶ୍ଚିତ ଭାବରେ କହିବି ଯେ ପରିବାରର ମୁଖ୍ୟ ବସିଛନ୍ତି, ଆଜ୍ଞା ଆପଣ ନାଁଟା ଟିକେ କହିଦିଅନ୍ତୁ। ମୋ ନାଁ ସୂର୍ଯ୍ୟମଣି ତ୍ରିପାଠୀ। ନିଶ୍ଚିତ ଭାବରେ ମୁଁ ଯାହା ଅନୁମାନ କରିଛି ଆପଣ ଦେଖିଲା ପରେ, ଆପଣ ନିଶ୍ଚିତ ଭାବରେ ଜଣେ ମଞ୍ଚ ଅଭିନେତା ଏବଂ ଚଳଚ୍ଚିତ୍ର ଅଭିନେତା ମଧ୍ୟ। ହଁ, ବହୁ ଅତୀତରେ ମୁଁ ମଞ୍ଚରେ ଅଭିନୟ କରୁଥିଲି, ଆଜ୍ଞା, ସ୍କୁଲ ଜୀବନରେ, କଲେଜ ଜୀବନରେ, ଏପରିକି ଚାକିରି କଲାର ପ୍ରାରମ୍ଭିକ ଜୀବନରେ ବି ମୁଁ ବହୁ ମଞ୍ଚରେ ଅଭିନୟ କରିଛି। ହଁ, ମୁଁ ଆପଣଙ୍କୁ ଦେଖିଛି ଶାସ୍ତି ଫିଲ୍ମରେ, ଆପଣଙ୍କୁ ଦେଖିଛୁ। ଆଚ୍ଛା, ହଁ ଠିକ୍ ଠିକ୍ ଆପଣ ମନେ ରଖିଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଅଭିନୟ କରୁଥିଲି। ଆପଣ କ'ଣ ଚାକିରି କରିଥିଲେ? ଆଜ୍ଞା, ମୁଁ ପୋଲିସରେ ଚାକିରି କରିଥିଲି। କେମିତି ତୁଲେଇ ପାରୁଥିଲେ, ଏପଟେ କଳା ଚର୍ଚ୍ଚା, ସେପଟେ ମାନେ ଶାସନ ଚର୍ଚ୍ଚା, ବାବା ବାବା। ଆଚ୍ଛା ସୌରେନ୍ଦ୍ର, ଆପଣ କ'ଣ କରନ୍ତି? ମୁଁ ଗୋଟେ ମ୍ୟାନେଜମେଣ୍ଟ କନ୍ସଲ୍ଟାଣ୍ଟ। ମୁଁ ଲାଷ୍ଟ 17 ବର୍ଷ ହେଲାଣି ମ୍ୟାନେଜମେଣ୍ଟ କନ୍ସଲ୍ଟିଂ। ଗଭର୍ଣ୍ଣମେଣ୍ଟର ଭିନ୍ନ ଭିନ୍ନ ପ୍ରୋଜେକ୍ଟରେ ମୁଁ କାମ କରେ, ମୁଁ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସୋ ଆମେ ସାଧାରଣତଃ ଭାବେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ କାମ କରୁ। ମୁଁ ଏବେ କଲିକତାରେ ବେଷ୍ଟ ଅଛି। ମାନେ ପୁଣ୍ଟୁନା ପାଇଁ ଆପଣ ଏଇଠି ଓଡ଼ିଶା ଆସିଲେ? ଆଜ୍ଞା। ସ୍ମରଣିକା ମ୍ୟାଡ଼ାମ୍ ମଧ୍ୟ ସେଇଠି ରୁହନ୍ତି କଲିକତାରେ? ଆଚ୍ଛା, ପୁଅ ଇଏ ପୁତୁରା, ସିଏ ପୁଅ। ଓହୋ ହୋ ହୋ ହୋ, ଆଚ୍ଛା ପୁତୁରା ନାଇଁ। ମ୍ୟାଡ଼ାମ୍ କ'ଣ କରନ୍ତି? ତ ଆମର ସୌରେନ୍ଦ୍ରଙ୍କୁ କହିଦେଲେ, ତାଙ୍କ କଥା କହିଦେଲେ, ଆପଣ କ'ଣ କରନ୍ତି? ମୁଁ କ୍ଲିନିକାଲ ସାଇକୋଲୋଜି ପ୍ରାକ୍ଟିସ୍ କରୁଛି କଲିକତାରେ, ହସ୍ପିଟାଲ ସହିତ ଜଡ଼ିତ। ଛୋଟ ଛୁଆ ହଉଙ୍କ ନେଇକି ମୋର ସ୍ପେଶାଲାଇଜେସନ୍ ଚାଇଲ୍ଡ ଆଣ୍ଡ ଆଡୋଲେସେଣ୍ଟ ସାଇକିଆଟ୍ରି। ବିଗତ 12 ବର୍ଷ ହେଲା କାମ କରୁଛି। ରୋଷେଇ କରିବା ମୋର ଆଉ ଗୋଟେ ବଡ଼ ହବି, ତାର କ୍ରେଡିଟ୍ ମୁଁ ମୋ ଶାଶୁଙ୍କୁ ବି ଦେବି, କାରଣ ତାଙ୍କଠୁ ଅଧା ମୁଁ ଶିଖିଛି, ଆଉ ମୋ ପୁଅ ଆଉ ମୋ ସ୍ୱାମୀଙ୍କୁ ଦେବି, କାରଣ ସେମାନଙ୍କ ପାଇଁ ହିଁ ରୋଷେଇ କରେ ମୁଁ। ଆଜି ପୁଣ୍ଟୁନା ପାଇଁ ଆପଣ ଆସିଛନ୍ତି? ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆଜି ଦିନର ଶ୍ରେୟ ହେଉଛି ପୁଣ୍ଟୁନା? ନିଶ୍ଚୟ ନିଶ୍ଚୟ। ଆଚ୍ଛା, ଆସିବେ ଆପଣ ପାଖକୁ? ଆଜ୍ଞା ଆଜ୍ଞା, ନମସ୍କାର। ମୁଁ ଜାଣିଗଲିଣି, ଶାଶୁ କହିସାରିଲା ପରେ ମୁଁ ଜାଣିଗଲିଣି ସାର୍ ମୋ ପାଖରେ ବସିଛନ୍ତି, ଆପଣ ସେଠି। ଆପଣଙ୍କ ନାଁଟା ଆପଣ ଟିକେ କୁହନ୍ତୁ, ଆମେ ଜଣାଇଦେବା। ଏତେ ବଡ଼ ଦାୟିତ୍ୱ ଆପଣ ଦେଇଛନ୍ତି ବୋହୂମାନଙ୍କ ହାତରେ। ମୋ ନାଁ ମନୋରମା ତ୍ରିପାଠୀ। ସିଏ ହେଲା ତ ପୁଅ। ବାବା ତୁମ ନାଁ କ'ଣ? ମୋ ନାଁ ଶରତ ତ୍ରିପାଠୀ। ବାବା ତୁମ ନାଁ କ'ଣ? ମୋ ନାଁ ଶ୍ରେଷ୍ଠ ସୂର୍ଯ୍ୟାଂଶ ତ୍ରିପାଠୀ। ଆଉ ବିଳମ୍ବ କରିବାନି, ଆସନ୍ତୁ। ସ୍ମରଣିକା ମ୍ୟାଡ଼ାମଙ୍କ ହାତର ତିଆରି କ'ଣ ଏ ଯାଇ ପଚାରି ନାହିଁ। ଆଏ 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 ଆଏ, ଆଜି କ'ଣ ନନା ଖାଇବାକୁ ଦେବେ? ମୁଁ ଆଜି ଲାଉ ଚିଙ୍ଗୁଡ଼ି ଆପଣଙ୍କ ପାଇଁ ବନେଇବି। ଲାଉ ଚିଙ୍ଗୁଡ଼ି ମନେ ପଡ଼ୁଛି? ଗୋପାଳ ଭାଣ୍ଡ କେମିତି ରଜାଙ୍କ ପିଇସକୁ ମାନେ ଲାଉ ଭିତରେ ଚିଙ୍ଗୁଡ଼ି ଭର୍ତ୍ତି କରି ଦେଇଦେଇଥିଲେ, ଆଜି ସେଇଭଳି ଗୋଟେ ଅବସ୍ଥା ହେଉଛ। ମୁଁ ତ ପିଉସୁ ନୁହେଁ, ମୁଁ ତ ପଣ୍ଟୁନା ନିହିତ ଭାବରେ ଚିଙ୍ଗୁଡ଼ି ଖାଏ, କିନ୍ତୁ କେଉଁଭଳି ଭାବରେ ଆଜି ଆମେ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା ସ୍ମରଣିକା ମ୍ୟାଡ଼ାମଙ୍କ ହାତରୁ, ସେଇଟା ହେଉଛି ଜାଣିବା କଥା। ଆସନ୍ତୁ, ତେବେ ଆସନ୍ତୁ ଆରମ୍ଭ କରିବା ଆଜି ସ୍ମରଣିକା ତ୍ରିପାଠୀଙ୍କ ହାତ ତିଆରି ଲାଉ ଚିଙ୍ଗୁଡ଼ି। ତେବେ ଲାଉ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମର ସ୍ମରଣିକା ତ୍ରିପାଠୀ ରଖିଛନ୍ତି, ଆସନ୍ତୁ ଜାଣିଯିବା। ଆମେ ଆରମ୍ଭ କରିବା, ପ୍ରଥମେ ହେଉଛି ସୋରିଷ ତେଲ।
ତାପରେ ଟିକେ ଲାଉ, ଟିକେ କଦୁକସ କରିକି ପିଆଜ, ଟିକେ କଞ୍ଚା ଲଙ୍କା, ଚିଙ୍ଗୁଡ଼ି ଯେଉଁଟା ଆପଣ ହଳଦୀ ଲୁଣ ଟିକେ ସୋରିଷ ତେଲ ଗୋଳେଇକି ରଖିବେ, ଟମାଟୋ ଟିକେ ଛୋଟ ଛୋଟ କାଟିକି ରଖିବେ, ଆଉ ଏଥିରେ କେବଳ ଅଦା ରସ ଟିକେ ଲାଗିବ, ଚିଙ୍ଗୁଡ଼ିଟା ଆଇଁଷ ଯେମିତି କଟିଯିବ ସେଇଥିଲାଗି, ଲୁଣ ହଳଦୀ ଲଙ୍କା ଗୁଣ୍ଡ ଟିକେ ଗରମ ମସଲା ଗୁଣ୍ଡ। ଆଚ୍ଛା ନନାର ତେଲ ହେଉଛି ଫ୍ରିଡମ୍ ତେଲ, ଆଜି ନନା ଏଇ ଫ୍ରିଡମ୍ ତେଲ ଖାଇବ ତ? ଆଜ୍ଞା ନିଶ୍ଚୟ। ତାହେଲେ ଆରମ୍ଭ କରିବା, ତେଲ ଦେଉଛି, ଅଳ୍ପ ତେଲ ଦେବେ ଯେହେତୁ ମୁଁ ନନ୍ଷ୍ଟିକ୍ଟା ୟୁଜ୍ କରୁଛି, ବେଶୀ ତେଲ ଲାଗିବନି, କିନ୍ତୁ ତେଲଟା ଯେମିତି ଗରମ ହେବ, କାହିଁକିନା ସୋରିଷ ତେଲଟା ଟିକେ ଗରମ ନହେଲେ ସେଇଟା ପୁଣି ଲାଗିଯିବ, ଭଲ ଲାଗିବନି। ମୋତେ ଲାଗୁଛି ତେଲଟା ଗରମ ହେଇଗଲାଣି, ପିଆଜଟା ଦେଇଦେବା। ସେ ଯେଉଁ ପ୍ରଥମେ ପିଆଜ ପଡ଼ିଗଲା, ମୁଁ ପିଆଜଟା ଆଗେ ଦେଲି, କଞ୍ଚା ଲଙ୍କାଟା ତାପରେ ଦେବି, କାହିଁକିନା କଞ୍ଚା ଲଙ୍କାଟା ତେଲରେ ଦେଲେ ତେଲଟା ବି ରାଗ ହେଇଯାଏ। ଟିକେ ସେଥିରେ ଗୋଟେ ଲଙ୍କା ଦେବି, ଟିକେ ମୁଁ ଲୁଣ ଦେଲି ବର୍ତ୍ତମାନ ପାଇଁ, ପୁଣି ଲାଉ ଦେଲା ପରେ ମୁଁ ଆଉ ଟିକେ ଲୁଣ ଦେବି। ଲୁଣଟା କାହିଁକି ଦିଆଗଲା? ପିଆଜଟା ପାଣି ଛାଡ଼ିବ, ଟିକେ ଜଲ୍ଦି ହେଇଯିବ। ତାପରେ ଆପଣ କ'ଣ କଲିକତା ରହୁଛି? ଆଜ୍ଞା ମୁଁ କଲିକତା ରହୁଛି। କଲିକତା ତ ଖାଦ୍ୟ ରୁଚି ମାନେ ତା ତ ଜବାବ ନାହିଁ। ଆଜ୍ଞା ନାଇଁ ଆଜ୍ଞା, ଭେରାଇଟିଜ୍ ଭେରାଇଟିଜ୍ ଖାଇବା ସେଠି, ଭେରାଇଟିଜ୍ ଆର୍ ଭେରାଇଟିଜ୍। ଅବଶ୍ୟ କିଛିଟା ଆମ ଓଡ଼ିଶାରେ ବହୁତ ଜିନିଷ ମିଶିଯାଏ। ହଁ ନିଶ୍ଚୟ ନିଶ୍ଚୟ, ବହୁତ ଜିନିଷ ମିଶିଯାଏ, କାରଣ ସେମାନେ ମାନେ ଏପଟକୁ ଆସନ୍ତି, ସେଠିକି ଯାଆନ୍ତି, ଏମିତି ଗୋଟେ ଯିବା ଆସିବା ଭିତରେ ମଧ୍ୟ ଖାଦ୍ୟ ରୁଚିରେ ମଧ୍ୟ ଗୋଟେ ସାମଞ୍ଜସ୍ୟ ରହିଛି ନାଇଁ। ସବୁଠୁ ମଜା ହେଉଛି ଆମେ ମାନେ, ମୁଁ ଯେହେତୁ ଓଡ଼ିଆ, ମୁଁ ସେଠିକାରେ ଲୋକ କହନ୍ତି ତୁ ଓଡ଼ିଆ ଖାଇବାଟା ରୋଷେଇ କର, ଆଉ ଯେତେବେଳେ ମୁଁ ଏଠୁକୁ ଆସେ ସମସ୍ତେ କହନ୍ତି ତୁ କ'ଣ ବେଙ୍ଗଲୀ କ'ଣ ଶିଖିକି ଆସିଛୁ ବଙ୍ଗାଳୀ ଖାଇବାଟା, ସେଇଟା ଆମକୁ ବନେଇକି ଖୁଆ। ତ ସେଠିକାର ଲୋକମାନେ ବହୁତ ଓଡ଼ିଆ ଖାଇବାଟାକୁ ପସନ୍ଦ କରନ୍ତି। ମୋ ଘରକୁ ଯେତେ ଜଣ ମୋର ସାଙ୍ଗମାନେ ଆସନ୍ତି ସେମାନେ କହନ୍ତି ତୁମର ଓଡ଼ିଆର ଟିକେ ମୋତେ କିଛି ଆମକୁ ବନେଇକି ଖୁଆ, ତମ ମାଛ ଝୋଳ, ତମ ମାଂସ ଝୋଳ ତମେମାନେ କେମିତି ବନାଅ ସେଇଟା ଆମକୁ ମଡ଼େଇକି ଖୁଆ। ତ ମୁଁ ଭାବୁଛି ସେମାନେ ବହୁତ ପସନ୍ଦ କରନ୍ତି ଆମ ଓଡ଼ିଆ ରୋଷେଇଟାକୁ। ହଁ ସତ୍ୟ ସତ୍ୟ ସତ୍ୟ। ଏବେ ଟମାଟୋଟା ଦେବି ମୁଁ, ଟମାଟୋ ପକାଇବା, ବର୍ତ୍ତମାନ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ବୋଧେ ଟମାଟୋ ହେଇଗଲା? ହଁ ଟମାଟୋଟା ହେଇଗଲା। ବର୍ତ୍ତମାନ ଆମେ ହାଲକା କରିକି ସେଥିରେ ଦେଇଦେବା ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ ଟିକେ ବେଶୀ ହଳଦୀ ଦିଏ, କ'ଣ ପାଇଁ ନା ହଳଦୀଟା ତ କହନ୍ତି ଏମିତିରେ ଆଣ୍ଟିବାୟୋଟିକ୍, ତ ସେଥିଲାଗି ଟିକେ ହଳଦୀ ମୁଁ ବେଶୀ ଦିଏ, ଆଉ ରଙ୍ଗଟା ବି ମୋତେ ବହୁତ ଭଲ ଲାଗେ ହଳଦୀର। ଏଇ ଲଙ୍କା ଗୁଣ୍ଡଟା ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ହେଉଛି କାଶ୍ମୀରୀ ଲାଲ, କେବଳ ରଙ୍ଗ ପାଇଁ, ରାଗ ହବନି, ରାଗ ହବନି। ଆମେ ଯାହା ଗୋଟେ କଞ୍ଚା ଲଙ୍କା ଖାଲି ପକେଇଲେ ଦେଲେ। ଆଜ୍ଞା ଆଜ୍ଞା, ଟିକେ ଆଞ୍ଚଟା ବଢ଼େଇଦେବା, ବଢ଼େଇ ଦେଇକି ତାକୁ ମିଶେଇବା। ଏବେ ମୁଁ ଚିଙ୍ଗୁଡ଼ିଟା ଦେବି, ଚିଙ୍ଗୁଡ଼ି ଦେବି, ଲାଉ ଦେବି, ସାଙ୍ଗରେ ଦୁଇଟା ଏକାଠି ଦେବି। ତାପରେ ଲାଉ, ଲାଉଟା ସାଙ୍ଗରେ ଦେବା। ଉପରେ ଲୁଣ ଦେବି, ଆମେ କମ୍ ଲୁଣ ଦେଇଥିଲେ ସେତେବେଳେ, ଏବେ ଆଉ ଟିକେ ଲୁଣ ଦେଇଦେବା ଲାଉଟା, ସେଟା ପିଆଜ ପାଇଁ ଦେଇଥିଲେ, ଏବେ ପୁରା ତରକାରୀ ପାଇଁ ଦେଇଥିଲେ, ତରକାରୀ ପାଇଁ ଲୁଣ ଦେବି। ବର୍ତ୍ତମାନ ମୁଁ ତାକୁ ଟିକେ ଘୋଡ଼େଇ ଦେବି, ଏଥର ଆମେ ଆଞ୍ଚଟା କମେଇଦେବା। ଆଚ୍ଛା ଗୋଟେ କଥାବାର୍ତ୍ତା ବେଳେ ଆପଣ କହୁଥିଲେ ଯେ ମୋତେ ଟିକେ ନନା କହିବେ, ମୁଁ ମା ମାନଙ୍କ ପାଇଁ କିଛିଟା ଟିପ୍ସ ଦେବି, ଗୋଟେ ବିଶେଷଜ୍ଞ ହିସାବରେ କ'ଣ ଟିପ୍ସ ଦେବେ ତାଙ୍କ ପିଲାମାନଙ୍କ ପାଇଁ ଟିକେ କହୁନାହାନ୍ତି? ଯେଉଁ ଛୁଆମାନେ ଘରେ ପ୍ରାୟ ରହନ୍ତି, କୁଆଡ଼େ ଯିବା ଆସିବା ବେଶୀ କରନ୍ତିନି, ସେମାନେ ହଠାତ୍ କିନା ବାହାରକୁ ଗଲେ ବହୁତ ଅଧିକ ଚଞ୍ଚଳ ହୁଅନ୍ତି, ଆଉ ଏଇଟା ଦରକାର ସେଇଟା ଦରକାର ରାଗନ୍ତି, କ'ଣ ପାଇଁ ନା ତାଙ୍କୁ ଏତିକି ଏକ୍ସପୋଜର୍ ମିଳିନଥାଏ। ତ ସେଥି ମୁଁ ବାପା ମାଆଙ୍କ ପାଇଁ ଚାହିଁବି ଏହି ସମୟରେ ଆମକୁ ତାଙ୍କ ସହିତ ମିଶିକି ତାଙ୍କର ଖେଳିବାକୁ ନେଇ କ'ଣ ଖେଳୁଛନ୍ତି କ'ଣ କହୁଛନ୍ତି, ବେଳେବେଳେ ଛୁଆମାନେ ଖେଳ ଖେଳ ଭିତରେ ଏଇଟା କହିଦିଅନ୍ତି ତାଙ୍କର କ'ଣ ଦରକାର, ବହୁତ ଆମକୁ ଯୋଗିବାକୁ ପଡ଼ିବ। ମୁଁ ବହୁତ ଛୁଆଙ୍କୁ କ୍ଲିନିକ୍ରେ ପଚାରେ କି ତମେ ଏଇଟା କରୁଥିଲ, ଆଚ୍ଛା ଠିକ୍ ଅଛି ତମେ ମାମା କଥା ଶୁଣିଲନି, ମାମା କ'ଣ କରୁଥିଲେ? ତ ଛୁଆ କହନ୍ତି ମାମା ଟିଭି ଦେଖୁଥିଲେ, ମାମା ଫୋନ୍ରେ କଥା ହେଉଥିଲେ। ତ ଯେଉଁଟା ମୁଁ ଭାବୁଛି ସମୟ ଦେବା ଛୁଆଙ୍କୁ ଯେଉଁଟା ବହୁତ ଅଧିକ ଦରକାର, ତ ପ୍ରତ୍ୟେକ ମାଆ ବାପାଙ୍କ ପାଇଁ ଏଇଟା ବହୁତ ଦରକାର କି ପଢ଼ାପଢ଼ି ସ୍କୁଲ କରିବ। ଆଜିକାଲି ମୁଁ ଦେଖୁଛି ବାପା ମାଆମାନେ ସ୍କୁଲଠୁ ଅଧିକ ପାଠ ପଢ଼ାଉଛନ୍ତି ଘରେ, କିନ୍ତୁ ସେଇଟା ତ ଶିକ୍ଷକ ଶିକ୍ଷକ ଶିକ୍ଷୟତ୍ରୀଙ୍କ କାମ, ସେମାନେ ସେଇଟା କରିବେ। ଆମର ଦରକାର ଆମେ ଛୁଆ କଥା ବୁଝିବା, ସିଏ କ'ଣ ଚାହୁଁଛି, କ'ଣ ହେବାକୁ ଚାହୁଁଛି, ନିଜର ଯେଉଁ ଜିନିଷ ଗୁଡ଼ାକ ଇଚ୍ଛା ଗୁଡ଼ାକ ତାଙ୍କ ଉପରେ ଲଗେଇ ଦେଉଛୁ। ଦେଖନ୍ତୁ ଆମର ଲାଉଟା ପୁରା ହେଇଗଲାଣି, ଆଉ ଚିଙ୍ଗୁଡ଼ିଟା ବି ରଙ୍ଗଟା ବହୁତ ବଢ଼ିଆ ଆସିଗଲାଣି, ବାସ୍ଟା ବି ଆସିଯାଇଛି।
ଛୋଟିଆ ଛୋଟିଆ ଜିନିଷ ଗୁଡା ପକେଇବା। ପ୍ରଥମେ ହଉଛି ଅଦା ରସ ସାମାନ୍ୟ ଅଦା ରସ। ତାପରେ ମୁଁ ଦେବି ସେଥିରେ ଗରମ ମସଲା, ଏକଦମ ହାଲକା ଗରମ ମସଲା କେବଳ ବାସ୍ନା ପାଇଁ। କି ଆଉ ପାଣିଟା ମରିବ, ମୁଁ ଧନିଆ ପତ୍ର ଦେଇଦେଉଛି ଉପରୁ। ଟିକେ ମରିବ ପାଣି, ନାହିଁ ଟିକେ ପାଣି ମରିବ, ଆଉ 5 ମିନିଟ୍ ଆମେ ଛାଡ଼ିଦେବା। ଭେରି ଗୁଡ଼। ତାପରେ ଆମ ଲାଉ ଚିଙ୍ଗୁଡ଼ି ଏକଦମ ଲଗେଇଦେବା କି ନା ଲଗେଇବା ନାହିଁ? ନା, ଆଉ ଲଗେଇବା ତାରି ଭିତରେ, ସେ ପାଣି ତା ଭିତରେ ହବ, କାରଣ ଆମେ ବହୁତ ସମୟ ଘୋଡ଼ିକି ରଖିଛେ। ଲାଉ ଚିଙ୍ଗୁଡ଼ି ଆମର ପୁରା ହେଇଗଲାଣି, ବର୍ତ୍ତମାନ କେବଳ ଧନିଆ ପତ୍ର, ଧନିଆ ପତ୍ର ଟିକେ ତା ସହିତ ମିଶିଗଲେ ଆମେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ସ୍ମରଣିକା ମ୍ୟାଡ଼ାମଙ୍କ ହାତରେ ତିଆରି ଲାଉ ଚିଙ୍ଗୁଡ଼ି। ତେବେ ଏଇ ଲାଉ ଚିଙ୍ଗୁଡ଼ି ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆସନ୍ତୁ ଜାଣିଯିବା। ଚିଙ୍ଗୁଡ଼ି ମାଛକୁ ସୋରିଷ ତେଲ, ଲୁଣ ଏବଂ ହଳଦୀ ଗୋଳାଇ ରଖନ୍ତୁ। ଲାଉକୁ ସରୁ ସରୁ କାଟି ରଖନ୍ତୁ। କଡ଼େଇରେ ଏଥର ଗରମ କରନ୍ତୁ କିଛି ସୋରିଷ ତେଲ, ସେଥିରେ ଦିଅନ୍ତୁ କିଛି ଛେଚା ଯାଇଥିବା ପିଆଜ, ଗୋଟା କଞ୍ଚାଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଟିକେ ଭାଜି ଦିଅନ୍ତୁ। ଅଳ୍ପ କିଛି କଟା ଟମାଟୋ ପକାନ୍ତୁ ଆଉ ଘୋଡ଼ଣୀ ଦେଇଦିଅନ୍ତୁ। ଟମାଟୋ ସବୁ ସିଝି ଆସିବା ବେଳକୁ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏଥର ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିକୁ ସେଥିରେ ପକାନ୍ତୁ, କଟା ଲାଉକୁ ବି ପକାନ୍ତୁ। ଆବଶ୍ୟକତା ଅନୁସାରେ ଆଉ କିଛି ଲୁଣ ଦେଇପାରନ୍ତି। ଏଥର ପୁଣି ଘୋଡ଼ଣୀ ଦେଇଦିଅନ୍ତୁ। ଏସବୁ ଭଲ ଭାବରେ ମିଶିଗଲା ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ପକାନ୍ତୁ କିଛି ଅଦା ରସ ଏବଂ ଗରମ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଚୁଲିରୁ କାଢ଼ି ଆଣନ୍ତୁ ଆଉ ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରଷି ଦିଅନ୍ତୁ ସ୍ୱାଦିଷ୍ଟ ଲାଉ ଚିଙ୍ଗୁଡ଼ି। ନାଁଟି ସିନା ସ୍ମରଣିକା, ପରିଚୟ ପରେ ସବୁ ଜାଣିଗଲି, କେବଳ ସବୁରି ସ୍ମରଣ ରହିବେ ଏକା। ଯିବା ଆଜ୍ଞା, ଆପଣ ଖାଆନ୍ତୁ। ହଉ, ମୋର ଖାଇବା ଭିତରେ ଟିକେ ବକର ବକର ଚାଲିବ ଆଜ୍ଞା। ହଉ, ଆରମ୍ଭ କରନ୍ତୁ। କେବଳ ଗୃହିଣୀ ଅପେକ୍ଷା କରିଛନ୍ତି, ନନା ଖାଇବେ କହିବେ କେମିତି ହେଇଛି, ତେଣୁ ସେ ଅପେକ୍ଷାରେ ସ୍ମରଣିକାର ମୁହଁ, ତାଙ୍କ ହସ ସବୁ ଦେଖିପାରୁଛି ଯେ ଆପଣ ଖାଆନ୍ତୁ, ଆପଣ ଆମ ପାଇଁ କଷ୍ଟ ପାଆନ୍ତୁନି। ଖୁସିର କଥା, ମୁଁ ଆପଣଙ୍କ ପାଖରେ ଆଜି ବସିକି ଖାଉଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ। ହଉ ହଉ, ଆରମ୍ଭ କରନ୍ତୁ। କ'ଣ କ'ଣ ଆଜି ସ୍ମରଣିକା ଆମର କରିଛନ୍ତି ଆମେ ଜାଣିଯିବା। ଏଇଟା ନିଶ୍ଚିତ ପୂର୍ବ, ଏଇଟା ମାଛର ପାତୁଡ଼ି, ସତି ସତି ସତି, ଏଇଟା ଦିଏ ଆମରଟା। ଆଚ୍ଛା, ଏଇଟା କ'ଣ? ଏଇଟା ଜହ୍ନି ପୋସ୍ତ, ଝିଙ୍ଗା ପୋସ୍ତ, ଶାଗଟା ଯିବା। ସୌରେନ୍ଦ୍ର ବାବୁ ଆରମ୍ଭ କରିବା। ମୁଁ ସେଇ ଅପେକ୍ଷାରେ ବସିଛି। ସୁରେନ୍ଦ୍ର ଖାଇଲେଣି? କେମିତି ହେଇଛି ଆପଣ କୁହନ୍ତୁ, ମୁଁ ତ ସବୁବେଳେ ଖାଏ। ଦରକାର ନାହିଁ ତୁମ ନଥିପତ୍ର, ଦରକାର ନାହିଁ ତୁମ ନଥିପତ୍ର, ଲୋଡ଼ା ନାହିଁ ତୁମ ସ୍ଥିତି ବିଷୟ। ଦରକାର ନାହିଁ ତୁମ ନଥିପତ୍ର, ଲୋଡ଼ା ନାହିଁ ତୁମ ସ୍ଥିତି ବିଷୟ। ଯାହା କରିଗଲ ଦୁନିଆ ଆଗରେ, ଯାହା କରିଗଲ ଦୁନିଆ ଆଗରେ, ସେହି ହିଁ ତୁମର ପରିଚୟ। ଯାହା କରିଗଲ ଦୁନିଆ ଆଗରେ, ସେହି ତୁମର ପରିଚୟ। ହେ ସୌରେନ୍ଦ୍ର ସୁରି ସ୍ମରଣିକା, ହେ ସୌରେନ୍ଦ୍ର ସୁରି ସ୍ମରଣିକା, ସବୁରି ଭିତରେ ସ୍ମରଣେ ରହିଲ, କରିଦେଲ ତୁମେ ନନାକୁ ଫିକା। ସବୁରି ଭିତରେ ସ୍ମରଣେ ରହିଲ, କରିଦେଲ ତୁମେ ନନାକୁ ଫିକା, କରିଦେଲ ତୁମେ ନନାକୁ ଫିକା। ହା, ଆଉ ଟିକେ ଆଗରୁ ଯଦି ସ୍ମରଣିକା ସହିତ ମୋର ଯୋଗାଯୋଗ ହେଇଥାନ୍ତା, ଖାଲି ଆଜି ନୁହେଁ, ସପ୍ତାହକୁ ଥରେ ଲେଖେ ସ୍ମରଣିକା ବୋଲି ଇଚ୍ଛି, ନହେଲେ କଲିକତା ବି ଯାଇ ଖାଇକି ଆସିଥା। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟିଏ ପରିବାର ପାଇଁ ଫ୍ରିଡ଼ମ୍ ନିଅନ୍ତୁ। ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖୁଆଇବେ,
ଦରକାର ପଡ଼ିଲେ ନନାକୁ ଟିକେ ଏଠି ହଉ ନହେଲେ କଲିକତା କେଉଁ ଡାକିଦେବି ଚଳୁ କିଛି ଅସୁବିଧା ନାହିଁ। ଫ୍ରିଡ଼ମ୍ ପଣ୍ଟୁ ନନା ପେଟ ଯାତ୍ରାର ଦ୍ୱିତୀୟ ପରିବାର ଏଇ ରାଜଧାନୀରୁ ପ୍ରତାପ ଚନ୍ଦ୍ର ପାତ୍ର ଶରତ ଚନ୍ଦ୍ର ପାତ୍ର ଯାଜ୍ଞସେନୀ ପାତ୍ର ହଁ ଯାଜ୍ଞସେନୀ ପାତ୍ର ଆଉ ନିଶ୍ଚିତ ପୁଅ ଆଜ୍ଞା କ'ଣ ନା ଲୋକନାଥ ପାତ୍ର ଲୋକନାଥ ପାତ୍ର ବୋହୁ କ'ଣ ନା ରଚିତା ପାତ୍ର ଯାଜ୍ଞସେନୀ ହେଲେ ଶାଶୁ ରଚିତା ଲୋକନାଥ ଶରତ ଚନ୍ଦ୍ର ପାତ୍ର ଶରତ କ'ଣ କରନ୍ତି ଆପଣ ଚାକିରି କରିଛନ୍ତି ଆଚ୍ଛା ହଉ ଆମର ପୁଅ ଲୋକନାଥ କ'ଣ କର ସେ ମୋ ଡ୍ରାଇଭିଂ ଇନ୍ଷ୍ଟ୍ରକ୍ଟର ଅଛି ରଚିତା ନିଶ୍ଚିତ ଭାବରେ ଗୃହିଣୀ ହଁ ପଢା ସରୁନି ବାହ ବଢ଼ିଆ ବଢ଼ିଆ ଆଚ୍ଛା କ'ଣ ଆଜି ଶାଶୁଙ୍କୁ ଆଇଛି ପୁଣ୍ଟନ ଆସିଲେ ଖାଇବେ ସଜିଆ ପାଲୁ ଥୁଆ ହେଇଛି ଏଇଟା ଥୁଆ ହେଇଛି ସଜିଆ ପାଲୁ ସଜିଆ ପାଲୁ ମାନେ ଘର ଆପଣଙ୍କର କେଉଁଠି ଓହୋ ଏଇ ତ ସେଇ ଆମର ବରହମପୁର ଖାଦ୍ୟ ଇଏ ହଁ ବରହମପୁର ମାନେ ଟିକେ ସେଇ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଇଏ ସବୁ ସଜିଆ ପାଲୁ ହଁ ସଜିଆ ପାଲୁ ଅଟା ବାଲୁ ନା ଅବାଟୁଲୁ ଏଇସବୁ ଜିନିଷ ନାହିଁ କି ହଁ ଠିକ୍ ଅଛି ଖାଇବା ଆରମ୍ଭ କରିବା ଆଚ୍ଛା ହଉ ବାସନ ତ କମ୍ପ୍ଲିଟ୍ ଖାଲି ଆଉ ନରମ ପିଠାଟିଏ ଦୁଇ ଫଡ଼ା ହେଲେ ହେଇଗଲା ସବୁ କିଛି ଠିକ୍ ନା ନାହିଁ ଆପଣ ତ କହୁଛନ୍ତି ମୁଁ କହୁଛି ମୁଁ ତ ଖାଉଛି କହିବି ଆଉ କ'ଣ କେମିତି କଲେ ଟିକେ କହିଦେଲେ ଟିକେ ଖାଦ୍ୟ ପାଲିଟା କେମିତି କ'ଣ କଲେ ନନା ସୁଜି ଗରମ କରିକି କଡ଼ା ହେଲା ତେଲ କରେଇରେ ତାପରେ କାଜୁ ଗରମ କରିକି କଡ଼ା ହେଲା ତାପରେ ପାଣି ପକେଇଲି ଚିନି ପକେଇଲି ଲୁଣ ପକେଇଲି ତାପରେ ଫୁଟିଲା ଆଗରୁ ସୁଜି ପକେଇଲି କାଜୁ ସୁଜି ମିଶେଇ ପକେଇଲି ହେଇଗଲା ହାଲୁଆ ଟାଇପ୍ର ହେଇଗଲା ସେଇଟା କାଟିଦେଲି ତାପରେ ମଇଦା ଚକୁଟିଲି ତେଲ ପକେଇକି ଘଷିଲି ଲୁଣ ପକେଇକି ଘଷିକି ଚକୁଟିଲି ତାପରେ ଟିକିଏ ହେଲା ଆଗରୁ ତାପରେ ପାଣି ପକେଇଲି ପାଣି ପକେଇ ଚକୁଟିଲି ଚକୁଟିଲା ଆଗରୁ ସେଇଟା ଅଟା ଟାଇପ୍ର ହେଇଗଲା ରୁଟି ଗୁଳା ଟାଇପ୍ର ସେଟା କଲି ତାପରେ ତେଲ କରେଇ ବସେଇଲି ତାପରେ ଗୁଳା ଗୁଳା କଲି ସୁଜି ହାଲୁଆକୁ ଗୁଳା ଗୁଳା କରି ମଇଦାକୁ କଦଳୀ ପତ୍ରରେ ଚେପା ଚେପା କରିକି କରେଇରେ ତେଲ କରେଇରେ ପକେଇଲି ଫ୍ରିଡ଼ମ୍ ତେଲ ଏଇ ଲାଷ୍ଟଟା ଫ୍ରିଡ଼ମ୍ ନା ଆଗରୁ ଯେଉଁ ତେଲ ଗୁଡ଼ା କଲେ ସେ ବି ଫ୍ରିଡ଼ମ୍ ଥିଲା ହାତରେ ଚିପା ଚିପା ହୁଏନି ପୁରା ବଢିଆ ପତଳା ତେଲ ସ୍ୱାଦ ଯେମିତି ଆ ଖାଇବାକୁ ମଜା ବି ସେମିତି ମାନେ ଯାଜ୍ଞସେନୀଙ୍କ ହାତ ସାଥିକି ଇଏ ଆସିଗଲା ମାନେ ନନ୍ ଚିପା ଚିପା ଫ୍ରିଡ଼ମ୍ ତେଲ ଆ ଜମିଗଲା ଖାଇବା ଆଉ ଦେଖିଲେ ସାଜିଆ ପାଲୁ ଘର ଓଡ଼ଗାଁ କେଉଁଠି କେଉଁ ଜାଗାରେ ଜିନିଷଟାକୁ ଆଣିକି ନନା ଆସିଛି ବୋଲି ସାଙ୍ଗେ ସାଙ୍ଗେ ଗୋଟେ କରିକି ଦେଇଦେଲେ ତେବେ ଏଇ ଯେଉଁ ସାଜିଆ ପାଲୁ ପାଇଁ ଆମର ଯାଜ୍ଞସେନୀ ମ୍ୟାଡ଼ାମ୍ ହଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆଉ ଥରେ ଜାଣିଯିବା କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ ସେଥିରେ କିଛି ସୁଜି ଭାଜି ଦିଅନ୍ତୁ ଏଥର ଅନ୍ୟ ଏକ କଡ଼େଇରେ ଗରମ କରନ୍ତୁ କିଛି ପାଣି ସେଥିରେ ଦିଅନ୍ତୁ ଅଳ୍ପ କିଛି ଚିନି ଏବଂ ଭଜା ଯାଇଥିବା କାଜୁ ଏସବୁ ଫୁଟି ଆସିବା ବେଳକୁ ସେଥିରେ ଭଜା ଯାଇଥିବା ସୁଜି ସବୁକୁ ପକାନ୍ତୁ ଜନ୍ତୁଣୀ ପ୍ରସ୍ତୁତ ହୋଇଗଲା ପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଏହି ଜନ୍ତୁଣୀରୁ ଏଇଭଳି ବଲ୍ ଗଢ଼ନ୍ତୁ ଏବେ କିଛି ମଇଦାକୁ ତେଲ ଦେଇ ଖାସ୍ତା କରି ଚକଟନ୍ତୁ ଏହି ଚକଟା ମଇଦାରେ ତେଲ ଦେଇ ଏଇଭଳି ଖୋଳ ପ୍ରସ୍ତୁତ କରନ୍ତୁ ଖୋଳ ଭିତରେ ଦିଅନ୍ତୁ ସୁଜି ଜନ୍ତୁଣୀରୁ ପ୍ରସ୍ତୁତ ବଲ୍ ସବୁକୁ ଏବଂ ଏଇଭଳି ଭାବରେ ମୋଡ଼ି ଦିଅନ୍ତୁ ଏଥର ଏହି ବଲ୍ ସବୁକୁ କଦଳୀ ପତ୍ରରେ ଥାପି ଏଇଭଳି ପିଠା ଗଢ଼ନ୍ତୁ ଏଥର କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ ସେଥିରେ ଗଢ଼ାଯାଇଥିବା ପିଠା ସବୁକୁ ଛାଣି ଦିଅନ୍ତୁ
ଆଉ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମ ଗରମ ପରଷି ଦିଅନ୍ତୁ ସୁଆଦିଆ ସୁଜିଆ ପାଲୁ। ଆପଣ ଏଇଭଳିଆ କେତେ କିଛି କିଛି ଜିନିଷ କରିକି ନନାକୁ ଡାକୁନାହାନ୍ତି? ନନା କ'ଣ ଜୀବନ ମନା କରୁଛନ୍ତି? ସବୁବେଳେ ଗୋଟେ SMS ଦେଇଛି ଆପଣଙ୍କୁ 985 32 698 33। ହଁ, ଏଇ ନମ୍ବରରେ ଆପଣ SMS କରନ୍ତୁ, ନନା ନିଶ୍ଚୟ ଯିବ। ସାଜିଆ ପାଲୁ କାହିଁକି, କେତେ କେତେ ପିଠା ନନା ଖାଇଦେବ ଯଦି ଆପଣ କରିକି ସ୍ନେହରେ ଥରେ ନନାକୁ ଡାକିବେ। ନାଇଁ ବହୁତ ବଢ଼ିଆ, ହା ଟିକେ ପାତ୍ର ଖସିବାର ସବୁ ଖୁଆ। ନନା କବିତା କହିଲେନି ତ? କୋଉ କ'ଣ ଆପଣ ଖାଇଲେ କବିତା କୁହନ୍ତୁ। କବିତା ଯାଜ୍ଞସିନୀ ମ୍ୟାଡ଼ାମ ଟିକେ ସାମ୍ନାକୁ ଆସନ୍ତୁ, ସେଇଠି ବସନ୍ତୁ। ତୁମରି ପାଇଁ ତ କୁରୁବଂଶ ଧ୍ୱଂସ, ତୁମରି ପାଇଁ ତ କୁରୁବଂଶ ଧ୍ୱଂସ, ତୁମେ ତ କାରଣ ଧର୍ମ ଯୁଦ୍ଧର। କୃଷ୍ଣା ସଙ୍ଗେ କୃଷ୍ଣା, କୃଷ୍ଣା ସଙ୍ଗେ କୃଷ୍ଣା ଧର୍ମ ସଂସ୍ଥାପିଲେ, କୃଷ୍ଣା ସଙ୍ଗେ କୃଷ୍ଣ ଧର୍ମ ସଂସ୍ଥାପିଲେ, ରଚିଗଲେ କୀର୍ତ୍ତି ଯୁଗ ଯୁଗର। ହେ ଷୋହଳର ଯାଜ୍ଞସେନୀ, ହେ ଷୋହଳର ଯାଜ୍ଞସେନୀ, ନନା ପାଇଁ ଯେଉଁ ଧର୍ମ ସଂସ୍ଥାପିଲ, ନନା ପାଇଁ ଯେଉଁ ଧର୍ମ ସଂସ୍ଥାପିଲ, ଏ ଧର୍ମର ମୂଲ୍ୟ ଦେଇ ହେବନି, ଏ ଧର୍ମର ମୂଲ୍ୟ ଦେଇ ହେବନି, ଏ ଧର୍ମର ମୂଲ୍ୟ ଦେଇ ହେବ ନା। କିଏ ଆଗ ଆମୂଲ କରିବ, କିଏ ଆମୂଲ ଦେବ ଏତେ ସୁନ୍ଦର ଜିନିଷ? ଇଏ ଯେଉଁ ଧର୍ମ ନନା ପାଇଁ ଆଜି ହେଇଛି, ସେ ଧର୍ମର ମୂଲ୍ୟ କିଏ ଦେବ? କେହି ଦେଇପାରିବେନି, ବହୁତ ବଡ଼ ଜିନିଷ। ଆଁ କ'ଣ କବିତା ହେଲା? ହଁ, ସେଦିନର ଜାଗିଅସେନୀ ଆଜିର ଜାଗିଅସେନୀ, ସିଏ ଧର୍ମ ଯୁଦ୍ଧ କରି ଧର୍ମ ସଂସ୍ଥାପିଲେ, ଇଏ ତାଙ୍କ ନନା ପାଇଁ ସାଜିଆ ପାଲୁ ଧର୍ମ। ବହୁତ ଖୁସି କଥା, ନନା ଆସିଲା, ସୁନ୍ଦର ସଜିଆ ପାଲୁଟେ କରିକି ଦେଲା, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ନରମ ହେଇଛି। ହେଇ ନରମ ନରମ ଭିତରେ ନନା ଯୋଡ଼ିଏ ନରମ ଉପହାର ଦେଇକି ଚାଲିଯିବ। ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ, ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ବୋଉ କହିବେ ମିଶ୍ର ଫ୍ରିଡ଼ମ୍ରେ ଖାଇବେ। ନନାକୁ କେତେବେଳେ ଫ୍ରିଡ଼ମ୍ରେ ଟିକେ ଏମିତି ସାଜିଆ ପାଲୁ ହଉ ନା, ଟିକେ ସେଇଭଳିଆ ଜିନିଷ ଟିକେ କହି ଡାକିବେ ଆଉ, ଆସିବେ ମାନେ କହିକି ଯାଉଛି ନା ଆଉ, ଏ ଧର୍ମ ନାଁରେ ଦ୍ୱାହି ଦେଇକି ନିଶ୍ଚିତ ଅଛି। ଆଜି ପାଇଁ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।